କାଳ ନା ଦେଖି ତମ ପଛ ପଟେ ତରକାରୀଟା ଅଛି। ହଁ बुनु तर फोन आसला ବେସରଟା ଆମେ କରିଥାନ୍ତେ, ସିଏ ତାଙ୍କ ସିଏ ସାଧା କରିକି ଖାଇଥାନ୍ତେ। ଶଳା ମାଛ ବେସର ତମେ କଲ, ସାଧା ବି ତମେ କଲ। ହଉ ଚାଲୁ। आलू करता हुए लंबा आलू काटते भल लगे। आंबुल जोड़े पड़ो अच्छी घरे टमाटो जोड़े पकड़ दो ना घरे अच्छी बेसर किसी ସମୁଦାୟ 80 ନା 85 ପିସ୍ ହେଲାଣି ମାଛ। 3 କିଲୋ 120 ଗ୍ରାମ ହେଲା ଟୁଲେ ନା।